ଜଙ୍ଗଲ ଭିତରେ ଝରଣାଟିଏ ଥିଲା। ସେଇ ଝରଣାରେ କଇଁଛଟିଏ ରହୁଥାଏ। ସେଇ ଝରଣା ପାଖକୁ ସବୁଦିନ ଗୋଟିଏ ଠେକୁଆ ପାଣି ପିଇବାକୁ ଆସେ। ଦିନେ ଠେକୁଆ କଇଁଛକୁ ଦେଖିଲା। କହିଲା କଇଁଛକୁ, କଇଁଛ ଭାଇ, ଆସ ଆମେ ଦୌଡ଼ା ପ୍ରତିଯୋଗିତା କରିବା। କଇଁଛ କହିଲା, ହଉ ଚାଲ। ଠେକୁଆ କହିଲା, ଏଇ ଗଛ ପର୍ଯ୍ୟନ୍ତ ଯିଏ ପହଞ୍ଚିଯିବ ଆଗ ସିଏ ଏଇ ପ୍ରତିଯୋଗିତାରେ ଜିତିବ। ଠେକୁଆ ଜୋରସୋର ଦୌଡ଼େ, କଇଁଛ ଧୀରେ ଧୀରେ ଚାଲେ। ଠେକୁଆ ବହୁତ ଦୂର ଯାଇ ଦେଖିଲା, ପଛକୁ ଅନାଇ ଦେଖିଲା କଇଁଛ ବହୁତ ଦୂରରେ ଅଛି। ସିଏ ଗୋଟିଏ ଗଛ ତଳେ ବିଶ୍ରାମ ନେଲା। କଇଁଛ ଧୀରେ ଧୀରେ ଚାଲି ଚାଲି ଆସି ଏଇ ଗଛ ପାଖେ ପହଞ୍ଚିଗଲା। ଠେକୁଆ ସେଇ ଗଛ ପାଖକୁ ଯାଇ ଦେଖିଲା ଯେ କଇଁଛ ଆଗ ପହଞ୍ଚି ଯାଇଛି। ତା ଅଳସୁଆ ମନ ପାଇଁ ସିଏ ଏଇ ପ୍ରତିଯୋଗିତାରେ ହାରିଗଲା।